ଜୟ ଗୁରୁ। ଚାଲନ୍ତୁ ଆଜି ଆମେ ପରମ ପ୍ରମା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ହିସାବରେ ଶିକ୍ଷା ଏବଂ ତାହା ଉପରେ ତାଙ୍କର ମତାମତ ଉପରେ ଆଲୋଚନା କରିବା। ଶିକ୍ଷାର ଭିତ୍ତି ଓ ଉଦ୍ଦେଶ୍ୟ ସମାଜ ଜୀବନ ସମ୍ବନ୍ଧରେ ଆମେମାନେ ଅନେକ କଥା ଆଲୋଚନା କରିଛୁ, କିନ୍ତୁ ମଣିଷର ଗୋଟିଏ ପ୍ରଧାନ ପ୍ରୟୋଜନ ହେଉଛି ଶିକ୍ଷା। ଆମେମାନେ ସେହି ସମ୍ବନ୍ଧରେ ଏବେ ଆଲୋଚନା କରିବୁ। ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ମଣିଷର ଅନ୍ତର୍ନିହିତ ସୁପ୍ତ ଶକ୍ତିକୁ ଜାଗ୍ରତ ଓ ବିକଶିତ କରି ତାକୁ ସମାଜର ପ୍ରୟୋଜନ ପୂରଣରେ ଉପଯୋଗୀ କରି ଜୀବନ ବୃଦ୍ଧି ଓ ଆତ୍ମପଲବ୍ଧି ପଥରେ ପରିଚାଳିତ କରିବା। ମଣିଷ ଜୀବନରେ ପ୍ରଧାନ ଜିନିଷ ହେଉଛି ତା'ର ଯୋଗାବେଗ ଅର୍ଥାତ୍ ସତା ଅନୁସୂତ ଟାଣ। ଏହି ସକ୍ରିୟ ଟାଣ ଯେଉଁଠାରେ ନିବଦ୍ଧ ହୁଏ ମଣିଷ ସେହିପରି ହିଁ ହୋଇଉଠେ। ପୂର୍ଣ୍ଣତା ପିଆସି ମଣିଷର ପୂର୍ଣ୍ଣତାର ପିପାସା ମେଣ୍ଟି ଯାଇପାରେ ଯଦି ତା'ର ଟାଣ ପୂର୍ଣ୍ଣତାର ପ୍ରତୀକ ସ୍ୱରୂପ କୌଣସି ମଣିଷଠାରେ ନିୟୋଜିତ ହୁଏ। ଏହିପରି ମଣିଷଙ୍କଠାରେ ଆତ୍ମନିବେଦନ କରି ତାଙ୍କର ନୀତି ନିର୍ଦ୍ଦେଶ ଓ ଉପଦେଶ ଅନୁଯାୟୀ ଚାଲିବାରେ ବ୍ରତୀ ହେବାକୁ ହିଁ କୁହାଯାଏ ଦୀକ୍ଷା ଗ୍ରହଣ। ଆତ୍ମଶକ୍ତିର ଉଦ୍ବୋଧନ ଓ ବିକାଶ କ୍ଷେତ୍ରରେ ଏହି ଦୀକ୍ଷାର ପ୍ରୟୋଜନୀୟତା କେତେ ଅପରିହାର୍ଯ୍ୟ ତାହା ଆମ୍ଭେମାନେ ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛୁ। ପ୍ରକୃତ ପ୍ରସ୍ତାବରେ ଦୀକ୍ଷା ହିଁ ହେଲା ଶିକ୍ଷାର ମୂଳ ଭିତ୍ତି। ଧର୍ମ ଓ ନୀତି ଶିକ୍ଷାର ସୂତ୍ରପାତ ହୁଏ ଏହାରି ଭିତର ଦେଇ। ସୁବିବାହ ଓ ସୁଜନନ ହିଁ ସୁଶିକ୍ଷାର ମୂଳ ଭିତ୍ତି। ତାର ମଧ୍ୟରେ ମୂଳରେ ରହିଛି ମାତୃଭକ୍ତି, ପିତୃଭକ୍ତି ଓ ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା। ଏଗୁଡ଼ିକ ଜନ୍ମର ପର ବିଷୟ, କିନ୍ତୁ ମଣିଷ ଯଦି ସୁଜାତ ନ ହୁଏ ତାହେଲେ ତା ପକ୍ଷରେ ସୁଶିକ୍ଷିତ ହେବା କଠିନ। ସେଥିପାଇଁ ଶିକ୍ଷା ସଂସ୍କାର କରିବାକୁ ଗଲେ ଆଗେ ଦରକାର ବିବାହ ସଂସ୍କାର। ନାରୀର ବର ନିର୍ବାଚନ ଓ ପୁରୁଷର ସହଧର୍ମିଣୀ ଗ୍ରହଣ ଅର୍ଥାତ୍ ବିବାହ ଯଦି ସର୍ବୋତ୍ତ ଭାବରେ ସଙ୍ଗତିଶୀଳ ଓ ବିହିତ ରକମରେ ନ ହୁଏ ତାହେଲେ ସୁଜାତକର ଆବିର୍ଭାବ ସମ୍ଭବ ହୋଇ ସ୍ୱାମୀର ରହିବ ଇଷ୍ଟଙ୍କ ଉପରେ ପ୍ରଭୃତି ଭେଦି ଟାଣ ଏବଂ ସ୍ତ୍ରୀ ହେବ ତା'ର ମନ ମୃତ୍ୟୁନାଶାରିଣୀ ଏବଂ ତା'ର ରହିବ ସ୍ୱାମୀ ଉପରେ ପ୍ରଭୃତିର ରହିତ ଟାଣ। ଏହିପରି ଶୁଭ ସମାବେଶ ଯେଉଁଠାରେ ହୁଏ ସେମାନଙ୍କ ସନ୍ତାନ ସନ୍ତତି ସ୍ୱଭାବତଃ ମାତୃଭକ୍ତି ପିତୃଭକ୍ତି ଏବଂ ଶ୍ରେୟସ୍ରଦ୍ଧା ପରାୟଣତାର ସଂସ୍କାର ନେଇ ହିଁ ଜନ୍ମ ହୁଅନ୍ତି। ଏହି ସୁକେନ୍ଦ୍ରିକତାର ଝୁଙ୍କ ହିଁ ମଣିଷ ଜୀବନ ପ୍ରଧାନ ସମ୍ବଳ। ତାହିଁ ମଣିଷକୁ ଆପାତ ମଧୁର ପ୍ରଲୋଭନ ଓ ପ୍ରଭୃତି ପରାୟଣତାର ପଥଠାରୁ ପ୍ରତି ନିବୃତ୍ତ କରି ଜୀବନ ବୃଦ୍ଧିର ପଥରେ ପରିଚାଳିତ କରେ। ଏହିପରି କରି ମଣିଷ ଆତ୍ମଜୟୀ ହୁଏ। ଯିଏ ଆତ୍ମଜୟୀ ହୁଏ ସେହି ବିଶ୍ୱଜୟର ସତ୍ତ୍ୱତ ଶକ୍ତି ଲାଭ କରେ। ଆତ୍ମଜୟର ଭିତର ଦେଇ ହିଁ ଆସେ ଆତ୍ମଜ୍ଞାନ। ଆଉ ଆତ୍ମଜ୍ଞାନ ଯାହାର ହୁଏ ବିଶ୍ୱର ଯାବତୀୟ ଜ୍ଞାନ ଧୀରେ ଧୀରେ ତା'ର କରତଳଗତ ହୁଏ। ଶିକ୍ଷାର ମୂଳ ରହସ୍ୟ ଏହାରି ଭିତରେ ନିହିତ ରହିଛି ଶ୍ରଦ୍ଧା। ତେଣୁ ଶିକ୍ଷାକୁ ସଞ୍ଜୀବିତ କରିବାକୁ ଗଲେ ପ୍ରଥମେ ବିଦ୍ୟାର୍ଥୀର ମନରେ ଶ୍ରଦ୍ଧାବୋଧକୁ ସଂଦୀପ୍ତ କରି ତୋଳିବା ଦରକାର। ଆଉ ପିତା ମାତା ଏବଂ ଶିକ୍ଷକଙ୍କର ଚଳନ ଚରିତ୍ର ଯେତେ ଶ୍ରଦ୍ଧାଯୋଗ୍ୟ ହୁଏ ସୁକୁମାର ମତି ବାଳକ ବାଳିକାମାନଙ୍କର ଶ୍ରଦ୍ଧା ପ୍ରବଣତା ମଧ୍ୟ ସେତେ ପୁଷ୍ଟ ହୋଇଉଠେ। ଏହାରି ଭିତରେ ଦେଇ ହୁଏ ଶିକ୍ଷାର ପ୍ରାଣ ପ୍ରତିଷ୍ଠା। ଶିକ୍ଷା ଗୋଟିଏ ଜୀବନ୍ତ ବିଷୟ, ଯାନ୍ତ୍ରିକ ବିଷୟ ନୁହେଁ। ଶିକ୍ଷକଙ୍କର ଜୀବନଠାରୁ ତାହା ଛାତ୍ର ଜୀବନକୁ ସଂକ୍ରମିତ ହୋଇ ପାରସ୍ପରିକ ଆଗ୍ରହ ଓ ଅନୁରାଗ ସୂତ୍ର ପ୍ରଭାବିତ ହୁଏ। ଏହି ପ୍ରାଣବସ୍ତୁର ଅଭାବ ଯେଉଁଠାରେ, ପ୍ରାଣପୂର୍ଣ୍ଣ ଯୋଗାବେଗର ଅଭାବ ଯେଉଁଠାରେ, ସେଠାରେ ଶିକ୍ଷା କେତେବେଳେ ମଧ୍ୟ ସାର୍ଥକ ହୋଇ ଉଠେ ନାହିଁ। ଶିକ୍ଷକ ଏବଂ ଛାତ୍ରର ସମ୍ପର୍କ ଯେଉଁଠାରେ ନିବିଡ଼ ଅଥଚ ସମ୍ମାନଯୋଗ୍ୟ ଦୂରତ୍ୱ ସମନ୍ୱିତ ସେଠାରେ କେବଳ ଛାତ୍ର ହିଁ ଉପକୃତ ହୁଏ ନାହିଁ, ଶିକ୍ଷକ ମଧ୍ୟ ଉପକୃତ ହୁଅନ୍ତି। ପ୍ରତିଟି ଛାତ୍ରର ବିଶିଷ୍ଟ ପ୍ରକୃତି ଓ ବୋଧ ବିଭାର ଅନୁଧାବନରେ ଶିକ୍ଷକଙ୍କର ଚରିତ୍ର ଓ ବ୍ୟକ୍ତିତ୍ୱ। ଶିକ୍ଷକଙ୍କର ଦରକାର ଆକର୍ଷଣୀୟ ବ୍ୟକ୍ତିତ୍ୱ, ସୁଗଠିତ ଚରିତ୍ର, ସୁବିନାୟିତ ଅଭ୍ୟାସ ବ୍ୟବହାର, ଅତନ୍ତ୍ର ଜ୍ଞାନ ତପସ୍ୟା, ଆଗ୍ରହଦୀପ୍ତ ସେବାବୁଦ୍ଧି, ଅନ୍ତହୀନ ଅନୁସନ୍ଧିଷ୍ଠା ଯେଉଁଥିରେ ଛାତ୍ରର ସ୍ୱତଃ ହିଁ ତାଙ୍କୁ ଭଲ ଲାଗେ, ତାଙ୍କୁ ମାନି ଚଳିପାରିଲେ, ତାଙ୍କୁ ଖୁସି କରିପାରିଲେ ଛାତ୍ର ଯେପରି ବର୍ତ୍ତିଯାଏ, ତାଙ୍କର ସଙ୍ଗ ଲାଭ ପାଇଁ ଛାତ୍ର ଯେପରି ଆକୁଳ ହୋଇ ରହିଥାଏ, ଶିକ୍ଷକଙ୍କର ବ୍ୟକ୍ତିତ୍ୱ ଭିତରେ ଏହି ସତ୍ତ୍ୱତ ସମୟହୀନ ପ୍ରଭାବ ସେତେବେଳେ ହିଁ ଜାଗେ
ଯେତେବେଳେ ସେ ସକ୍ରିୟ ଆଦର୍ଶ ପ୍ରାଣତାରେ ବିଭୋର ହୋଇ ଚଳନ୍ତି। ଶିକ୍ଷକଙ୍କର ସମଗ୍ର ବ୍ୟକ୍ତିତ୍ୱ ଯଦି ରୁଦ୍ଧ ଟାଣରେ ବିଦ୍ରୁତ ହୋଇ ରହିଥାଏ, ସେତେବେଳେ ହିଁ ତାଙ୍କ ଭିତରେ ଏପରି ଗୋଟିଏ ଚୁମ୍ବକ ଶକ୍ତିର ସୃଷ୍ଟି ହୁଏ ଯେ ଛାତ୍ରମାନେ ତାଙ୍କ ପଛରେ ନଯାଇ ରହିପାରନ୍ତି ନାହିଁ। ଅବାଧ୍ୟତା ବା ଉଚ୍ଛୃଙ୍ଖଳତା ଛାତ୍ର ପକ୍ଷରେ ଅତ୍ୟନ୍ତ ଗହୀରିତ ବିଷୟ, କିନ୍ତୁ ଦେଖିବାକୁ ହେବ ଶିକ୍ଷକ ତାଙ୍କ ନିଜ ଜୀବନରେ ଆଦର୍ଶଙ୍କ ପ୍ରତି ନିଷ୍ଠା ଓ ଅନୁଗତ୍ୟ ନେଇ ନିଜର ଉଚ୍ଛୃଙ୍ଖଳ ବୃତ୍ତି ପ୍ରବୃତ୍ତିକୁ ସୁଶୃଙ୍ଖଳା କରି ତୋଳିବାର ସାଧନାରେ ବ୍ରତୀ ଅଛନ୍ତି କି ନାହିଁ। ଯେତେବେଳେ ହିଁ ଆମମାନେ ଶ୍ରେୟାନୁଗତ୍ୟ ନେଇ ଚାଲୁ, ସେତେବେଳେ ହିଁ ଆମମାନେ ଆଶା କରିପାରୁ ଯେ କନିଷ୍ଠମାନେ ଆମମାନଙ୍କୁ ମାନି ଚାଲିବେ। ଯେଉଁ ସବୁ ଶିକ୍ଷକ ଛାତ୍ର ସମାଜର ଉଚ୍ଛୃଙ୍ଖଳତା ନେଇ କେବଳ ମୁଣ୍ଡ ଖଟାନ୍ତି, ସେମାନଙ୍କର ଏହି ଦିଗଟିକୁ ଭାବି ଦେଖିବା ପ୍ରୟୋଜନ। ପାଠାନୁରାଗ ସଞ୍ଚାର, ଛାତ୍ରମାନଙ୍କର ପାଠାନୁରାଗର କମିଯାଉଛି ଏ ସମ୍ବନ୍ଧରେ ମଧ୍ୟ ଆଜିକାଲି ଅନେକ ଅନୁଯୋଗ ଶୁଣାଯାଏ, କିନ୍ତୁ ଶିକ୍ଷକମାନଙ୍କର ଛାତ୍ରତ୍ୱ ଓ ପାଠାନୁରାଗ ଯଦି ଆଜୀବନ ଅକ୍ଷୁର୍ଣ୍ଣ ଥାଏ ଏବଂ ସେମାନଙ୍କ ସହିତ ଯଦି ଛାତ୍ରମାନଙ୍କର ବ୍ୟକ୍ତିଗତ ଯୋଗାଯୋଗ ଅବ୍ୟାହତ ଥାଏ, ତାହେଲେ ଅଜ୍ଞାତ ସାରରେ ସେମାନଙ୍କର ପାଠାନୁରାଗ ଛାତ୍ରମାନଙ୍କ ଭିତରେ ସଞ୍ଚାରିତ ହୋଇଯାଇପାରେ। ଉପଦେଶ ବିଷୟରେ କୌଣସି ଫଳ ହୁଏ ନାହିଁ, ଫଳ ହୁଏ ଉଦାହରଣରେ। ଶିକ୍ଷା ଯଦି ପଢ଼ାଶୁଣାରେ ଆନନ୍ଦ ପାଆନ୍ତି, ରସ ପାଆନ୍ତି, ତାହା ଯଦି ତାଙ୍କ ପାଖରେ ଗୋଟିଏ ନିଶାର ବସ୍ତୁ ପରି ହୁଏ, ତେବେ ସେ ପାଠ୍ୟ ବିଷୟ ଏପରି ଭାବରେ ଉପସ୍ଥାପିତ କରିପାରନ୍ତି ଯେଉଁଥିରେ ଛାତ୍ର ତା'ର ଅନୁଶୀଳନ ନ କରି ରହିପାରେ ନାହିଁ। ବିଦ୍ୟାନୁରାଗ ଯଦି ଶିକ୍ଷକଙ୍କର ଚରିତ୍ରଗତ ନ ହୁଏ, ନିତ୍ୟାନ୍ତ ପେଟ ପାଇଁ ଯଦି ସେ ଶିକ୍ଷକ ତା'ର ବୃତ୍ତି ଗ୍ରହଣ କରନ୍ତି ଏବଂ ଅଧିକତର ଅର୍ଥାଭାବ ବୃତ୍ତି ଗ୍ରହଣ କରି ନପାରିବା କାରଣ ଯଦି ତାଙ୍କୁ ଅସନ୍ତୁଷ୍ଟ କ୍ଷୋଭ ଓ ହତାଶ ପାଇବ ସେ, ତେବେ ତାଙ୍କ ଦେଇ ଛାତ୍ରର ଶିକ୍ଷା ଓ ଜୀବନ ବ୍ୟାହତ ଛଡ଼ା ଆଉ ଉନ୍ନତି ହୁଏ ନାହିଁ। ନିଷ୍ଠାବାନ ଶିକ୍ଷକ ତାଙ୍କର ଅକୃତ୍ରିମ ସ୍ନେହ, ମମତା, ପ୍ରୀତି, ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ ଓ ଉତ୍ସାହ ଉଦ୍ଦୀପନାର ଭିତର ଦେଇ ପ୍ରତିଟି ଛାତ୍ରକୁ ଯେ କେତେ ବଡ଼ କରି ତୋଳିପାରନ୍ତି ତାହା କହି ଶେଷ କରାଯାଏ ନାହିଁ। ଶିକ୍ଷକଙ୍କର କରଣୀୟ, ପ୍ରତିଟି ଛାତ୍ରର ଶକ୍ତି ଓ ସମ୍ଭାବ୍ୟତାର ଉପରେ ଶିକ୍ଷକଙ୍କର ଆସ୍ଥା ରହିବା ଦରକାର। ଶିକ୍ଷକ କୌଣସି ଛାତ୍ର ସମ୍ବନ୍ଧରେ କେତେବେଳେ ମଧ୍ୟ ନିରାଶ ହେବେ ନାହିଁ। ପ୍ରତିଟି ଛାତ୍ରର କୌଣସି ନା କୌଣସି ଦିଗରୁ ଫୁଟି ଉଠିବାର ସମ୍ଭାବନା ରହିଛି। ମଣିଷ ପ୍ରତି ଏହି ଶ୍ରଦ୍ଧାବୋଧ ଯଦି ଶିକ୍ଷକଙ୍କର ଅନ୍ତର ଅଧିକାର କରି ନ ରହିଥାଏ, ତାହେଲେ ତା'ର ଶିକ୍ଷକତା ବିଡ଼ମ୍ବନା ମାତ୍ର। ଶିକ୍ଷକଙ୍କର ଗୋଟିଏ ବାକ୍ୟ ବା ଇଙ୍ଗିତ ଯେପରି ଛାତ୍ରକୁ ଆଶାରେ ଉଦ୍ଦୀପ୍ତ କରି ତୋଳିପାରେ, ସେହିପରି ତାଙ୍କର ଗୋଟିଏ ବାକ୍ୟ ବା ଇଙ୍ଗିତ ଛାତ୍ରଙ୍କ ଉନ୍ନତିକୁ ଖତମ କରିଦେଇପାରେ। ତେଣୁ ଶିକ୍ଷକଙ୍କର ପ୍ରତି ପଦକ୍ଷେପରେ ସାବଧାନ ହୋଇ ଚାଲିବା ପ୍ରୟୋଜନ। ଶିକ୍ଷକ ଯଦି ଅତ୍ୟନ୍ତ ଦରଦୀ, ସହନଶୀଳ, ବିବେଚକ ଓ ସହାନୁଭୂତି ପ୍ରବଣ ନ ହୁଅନ୍ତି, ତାହେଲେ ତାଙ୍କର ଯେତେ ବି ଦକ୍ଷତା ଥାଉ ନା କାହିଁକି, ତାଙ୍କ ଦେଇ ଛାତ୍ରର ଉପକାର ଠାରୁ ଅପକାର ବେଶୀ ହୁଏ। ଶିକ୍ଷକ ହେବେ ଏକାଧାରରେ ଛାତ୍ରର ମାତା ଓ ପିତା, ସେ ହେବେ ସେମାନଙ୍କ ନିରାପଦ ଆଶ୍ରୟସ୍ଥଳ ସ୍ୱରୂପ। ତାଙ୍କ ପାଖକୁ ଆସି ସେମାନଙ୍କ ହୃଦୟ ପୁଣ୍ୟ ପ୍ରଦୀପନାରେ ଭରି ଉଠିବ, ତେବେ ହିଁ ତ ଶିକ୍ଷକତା। ପ୍ରତିଟି ଛାତ୍ରର ଜୀବନରେ ଅକୃତ କାର୍ଯ୍ୟତା ପାଇଁ ଶିକ୍ଷକ ଯଦି ନିଜକୁ ଦାୟୀ ମନେ କରନ୍ତି ଏବଂ ତାକୁ ସର୍ବତ ଭାବରେ କୃତି କରି ତୋଳିବା ପାଇଁ ସେ ଯଦି ବଦ୍ଧପରିକର ହୁଅନ୍ତି, ତାହେଲେ ଦେଖାଯିବ ଜଣେ ଜଣେ ଶିକ୍ଷକଙ୍କର ସାନ୍ନିଧ୍ୟରେ ଆସି କେତେ ଛାତ୍ର ଯେ ମଣିଷ ହୋଇଯାଉଛନ୍ତି ତା'ର ଠିକ୍ ନାହିଁ। ଛାତ୍ର ଉଚ୍ଛୃଙ୍ଖଳତାର ନିରାକରଣ, ଛାତ୍ର ଉଚ୍ଛୃଙ୍ଖଳତାର ନିରାକରଣ ଯଦି କରିବାକୁ ହୁଏ, ତେବେ ଅଭିଭାବକ, ଶିକ୍ଷକ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ସମାଜସେବକ, ଦେଶନେତା ଓ ରାଷ୍ଟ୍ରୀୟ କର୍ଣ୍ଣଧାରମାନଙ୍କୁ ଏକଯୋଗରେ ଦରଦର ସହିତ ଚିନ୍ତା ଓ ଚେଷ୍ଟା କରିବାକୁ ହେବ କିପରି ଭାବେ ପ୍ରତିଟି ଛାତ୍ର ତା'ର ବୈଶିଷ୍ଟ୍ୟ ଓ ସାମର୍ଥ୍ୟ ଅନୁଯାୟୀ ଯୋଗ୍ୟତା ଅର୍ଜନ କରି ଜୀବନ ସାର୍ଥକ, ସୁପ୍ରତିଷ୍ଠିତ ଓ ସାଫଲ୍ୟମଣ୍ଡିତ ହୋଇପାରେ। ଶିକ୍ଷା ବ୍ୟବସ୍ଥା, ସମାଜ ବ୍ୟବସ୍ଥା, ଜୀବିକା ବ୍ୟବସ୍ଥା ଓ ରାଷ୍ଟ୍ର ବ୍ୟବସ୍ଥା ଏପରି ଭାବରେ ହେବା ପ୍ରୟୋଜନ ଯେଉଁଥିରେ ପ୍ରତିଟି ଛାତ୍ର ବୋଧ କରିପାରେ ଯେ ତା'ର ଉନ୍ନତି ଓ ବିକାଶ ପାଇଁ ସମଗ୍ର ପରିବେଶ ଉଦଗ୍ର, ସକ୍ରିୟ ଓ ବଦ୍ଧପରିକର। ଏହି ଆନ୍ତରିକତାପୂର୍ଣ୍ଣ ଆପ୍ରାଣତାର ଉଷ୍ଣ ସ୍ପର୍ଶ ଜାତି ଚତୁର୍ଦିଗକୁ ତାକୁ କ୍ରମାଗତ ସସନ୍ୟ ଆଲିଙ୍ଗନ କରେ, ତେବେ ସେହି ଦରଦ ଭରା ଆବେଷ୍ଟନୀକୁ ସେ କେଉଁ ଦୁଃଖରେ ବିଧ୍ୱସ୍ତ କରିବାକୁ ଚାହିଁବ। ଆଶାବାଦୀ, ସୃଜନାତ୍ମକ, ସସଂଗଠନମୂଳକ, ସଂହତି ସନ୍ଦୀପୀ ପ୍ରଚେଷ୍ଟା ହିଁ ତ ତାକୁ ପାଇ ବସିବ। ତେବେ ଜନ୍ମଗତ ଅପରାଧ ପ୍ରବଣତା ଯଦି କାହାର ଥାଏ, ସେ ସ୍ୱତନ୍ତ୍ର କଥା। ସେମାନଙ୍କୁ ସାଧାରଣ ଛାତ୍ର ସମାଜଠାରୁ ବିଚ୍ଛିନ୍ନ କରି ସେମାନଙ୍କ ପାଇଁ ଅଲଗା ଭାବରେ ଶିକ୍ଷାଦାନ ବ୍ୟବସ୍ଥା କରିବା ହିଁ ସମୀଚୀନ।
ଆଉ କୌଣସି ମତଲବବାଜ ରାଜନୈତିକ ନେତା ଯଦି ଛାତ୍ରମାନଙ୍କ ଆତ୍ମସୁଧି ଆତ୍ମପ୍ରସ୍ତୁତି ଗଠନମୂଳକ କାର୍ଯ୍ୟ ଓ କଲ୍ୟାଣକର ସମାଜସେବା ରୂପକ ସାତତ୍ୱ ଛାତ୍ରନୀତି ଜୀବନନୀତି ଓ ଛାତ୍ରୋଚିତ ରାଜନୀତି ଠାରୁ ବିଚ୍ୟୁତ କରି ବିରୋଧ ବିଦ୍ୱେଷ ବିକ୍ଷୋଭ ଓ ବିଦ୍ରୋହର ପଥରେ ପରିଚାଳିତ କରିବାକୁ ଚାହାନ୍ତି ତାହା ଦଣ୍ଡନୀୟ ଅପରାଧ ବୋଲି ଗଣ୍ୟ ହେବା ଉଚିତ। ଜୟ ଗୁରୁ।